निजुड़े पूरा गरम केनी सबे सोके जाए। आज मु एमिति एक परिवार को मु जाइछि सेही परिवार माँ मुखिया से दीर्घदिन धरिकी से असुस्थतार अछंती शଯ୍ୟାଶାୟୀ ହେଇକି ଅଛନ୍ତି। ମୋତେ ତ ବହୁତ ଦୁଃଖ ଲାଗିଲା। ବହୁତ ଦିନ ହେଲା ତାଙ୍କେ ଗାଧେଇ ବି ନଥିଲେ ତ ତାଙ୍କର ଦେହ ହାତ ପୋଛାପୋଛି କରିଦେଲି, ତେଲ ଲଗେଇଦେଲି। ତ ତାଙ୍କର କହଭରା କାହାଣୀ ଶୁଣିଲେ ବହୁତ କଷ୍ଟ ଲାଗୁଛି। ତାଙ୍କୁ ଅନେକ ମେଡ଼ିକାଲକୁ ବୁଲେଇଲେ, ଏମିତିକି ଏମ୍ସ ହସ୍ପିଟାଲ, SCB ମେଡ଼ିକାଲ, ଉତ୍କଳ ହସ୍ପିଟାଲ, ସମ୍ ହସ୍ପିଟାଲ, ଅନେକ ହସ୍ପିଟାଲରେ ବୁଲେଇଲେ, ତଥାପି ସେ ଭଲ ହେଇପାରିଲାନି କିମ୍ବା କୌଣସି ରୋଗ ଜଣା ପଡ଼ିଲା ନାହିଁ। ତ ଏମିତି ତାଙ୍କର ଗୋଟେ ବ୍ୟଥା ହେଉଛି, ହାତ ଗୋଡ଼ ଜଳାପୋଡ଼ା, ପେଟ ମଧ୍ୟ ଜଳାପୋଡ଼ା ହେଉଛି। ତ ସେ ଧୈର୍ଯ୍ୟ ଧରି ପାରୁନାହାନ୍ତି। ତ ସବୁବେଳେ ସେ କାନ୍ଦୁଛନ୍ତି। ତ ତାଙ୍କର କାନ୍ଦ, ତାଙ୍କର ଅସହାୟକୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ମୋତେ ଏହି ପ୍ରକାର ମଧ୍ୟ କୁହନ୍ତି, ଆରେ ବାବୁ କଟକ ଭୁବନେଶ୍ୱରରେ ରହୁଛୁ, ସେଇଠିର ମୋତେ ବିଷ ଟିକେ ଆଣିକି ମୋତେ ଦେ, ମୁଁ କେତେବେଳେ ମରିଯିବି ମୁଁ ଭାବୁଛି, ମୁଁ ଏ କଷ୍ଟ ସହିପାରୁନାହିଁ। ଏହା କହିବାର ଶୁଣି ମୋତେ ବହୁତ ଦୁଃଖ ଲାଗିଲା, ଗଭୀର ଆଘାତ ଲାଗିଲା ଭଳି ଲାଗିଲା। କ'ଣ ବା ମୁଁ କରିପାରିବି? ତାଙ୍କର ଯନ୍ତ୍ରଣା ଦେଖିକି ମୁଁ ସହିପାରୁନାହିଁ। Siete lindo, ¿ah? Grande bolsita.
ତାଙ୍କର କହରା କାନ୍ଧ, ତାଙ୍କର ଦୁଃଖ ଶୁଣି ମୋତେ ବହୁତ କଷ୍ଟ ଲାଗିଲା। ମୋ ପାଖରେ ବା କ'ଣ ଅଛି, କ'ଣ ମୁଁ ଦେଇପାରିବି? ମୁଁ ଚିନ୍ତା କଲି। ମୁଁ ଗୋଟିଏ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି, ଭଗବାନଙ୍କୁ ମୁଁ ଡାକିଦେଲି। ଏହା ହିଁ ମୋର ସାନ୍ତ୍ୱନା। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସୁସ୍ଥ କରନ୍ତୁ। नान पहन जाते हैं ତାଙ୍କ ଭିତରେ ଯୋଉ ରୋଗ ଅଛି ପ୍ରଭୁ, ପ୍ରଭୁ ତାହା ତୁମେ ହିଁ ତାହା ସୁସ୍ଥ କରିବା। ପରମେଶ୍ୱର ତୁମେ ହିଁ ଜାଣ ସମସ୍ତ